ଆଜି ଆମେ ସମସ୍ତେ ଜାଣିଛେ ଆଜି ଯୋଗା ଦିବସ, ତ ଆଜି ଆମେ ସମସ୍ତ କିଶୋରୀ ବାଳିକାମାନଙ୍କୁ ଡାକିଛେ। ଆଉ ଆଜି ଯୋଗ ତାଙ୍କୁ ଆମେ ଷ୍ଟାର୍ଟିଂରେ ଯୋଗ କିପରି କରାଯାଏ ତାହା ତାଙ୍କୁ ଆମେ ଜଣାଇବା, ଏବଂ ସେ ଅନୁଯାୟୀ ସେମାନେ ବି ତାଙ୍କ ଘରେ ସେମାନେ ଯୋଗ କରିବେ। ଏବଂ ଯୋଗ ଦ୍ୱାରା ଆମର ମାଇଣ୍ଡ କିପରି ପୁରା ଶାନ୍ତ ରୁହେ ଏବଂ ଶରୀର ମଧ୍ୟ କେତେ ଭଲ ରୁହେ ସେ ଉପକାର ବିଷୟରେ ବି ତାଙ୍କୁ ଆମେ ଜଣାଇବା, ଯେ ଯୋଗ କଲେ ମାନେ ଆମର ମାନେ ଶରୀର ଏବଂ ମାଇଣ୍ଡ କେତେ ମାନେ ଠିକ୍ ରୁହେ ସେ ବିଷୟରେ ଆମେ ଜଣାଇବା। ଚାଲୁ ତାହେଲେ ଆମେ ଯୋଗର କିଛି ଷ୍ଟେପ୍ ତାଙ୍କୁ ଆମେ ଜଣାଇଦେବା, ସେ ଯୋଗ ଉପରେ ଛାଡ଼ିଦେବା ପୁରା ଆରାମସେ।